ହ୍ୟାଲୋ ଗାଇସ୍, ଚାଲନ୍ତୁ ଖାଇବା ଆମେ ରାସ୍ତା କଡ଼ରେ ଥିବା ଗଜାମୁଗ ଚାଟ୍। ତ ଏଠାରେ ଦେଖିପାରୁଥିବେ ଆପଣ, ସେଟଅପ୍ ବହୁତ ବଢ଼ିଆ ଅଛି। ଭାଇଙ୍କୁ ଗଲୁ, କହିଲୁ କି ଆମ ପାଇଁ ବି ଗଜାମୁଗ ଚାଟ୍ ବନେଇ ଦିଅ। ସେ କହିଲେ, ହଉ ଠିକ୍ ଅଛି। ଯେ ଏଠି ଦେଖିପାରୁଥିବେ, ଯେତିକି ଭେଜିଟେବୁଲ୍ କାଟିକି ରଖା ହେଇଥିଲା, ସବୁ ଟିକେ ଜଷ୍ଟ ଟିକେ ଟିକେ ପକେଇକି ଟିକେ ମିକ୍ସିଂ କରାହେଲା। ମିକ୍ସିଂ କରିସାରିଲା ପରେ ଆପଣଙ୍କ ଯେଉଁ ଗଜାମୁଗ ଅଛି, ଯେଉଁ ସିଝା ହେଇଥିବ, ସେଥିରୁ କିଛିଟା ପକାଯିବ। ପକାଇ ସାରିଲା ପରେ ସେଟାକୁ ଟିକେ ଜଷ୍ଟ ମିକ୍ସିଂ ହେବ, ବେଶୀ ମିକ୍ସିଂ ନାହିଁ। ସେଠି ଦୁଇଟା ମିଶିଲା ପରେ ତାହିଁରେ ଗରମ ମସଲା ପକାଯିବ କମ୍ ମାତ୍ରାରେ ଆଉ ଲୁଣ ବି କମ୍ ମାତ୍ରାରେ ପଡ଼ିବ। ଲୁଣ ପଡ଼ି ସାରିଲା ପରେ ଆପଣଙ୍କର କଞ୍ଚା ଲଙ୍କା ପଡ଼ିଥାଏ, ଯାହାକି ନିହାତି ଆବଶ୍ୟକ ଏଇ ତିନିଟା ଜିନିଷ ଯେଉଁଠୁ ବି। ତ ତା ସହିତ ଆମକୁ ଟିକେ ଇମଲି ପାଣି ମିଳିବ। ଇମଲି ପାଣି ବହୁତ ଖଟା ଥାଏ, ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତ ତାପରେ ଆମକୁ ସେଠି ଦୁଇଟା ଛୁଆ ମିଳିଗଲେ, ଯାହାକି ଆମେ ତାଙ୍କୁ ସେଇ ପ୍ଲେଟ୍ଟା ଦେଇ ସାରିଲୁ। ତ ତାପରେ ବି ଆମେ ଖାଇଲୁ, ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟି ବି ଥିଲା ଖାଇବା ଭାଇଙ୍କର।